ଦେଖନ୍ତୁ, ଆମର ଏଇ ଗଣ୍ଡିବେଟ ଶାମସଦରପୁର ପଞ୍ଚାୟତ ହଉ, ଆଖରେ ନନ୍ଦୁର ପଞ୍ଚାୟତ ହଉ, ଏପଟେ ଅଚ୍ୟୁତପୁର ପଞ୍ଚାୟତ ହଉ, ଏଠି 4-5ଟା ପଞ୍ଚାୟତର ଲୋକମାନେ, ଜନସାଧାରଣମାନେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଏଠି ବ୍ୟାଙ୍କିଙ୍ଗ ସେବାରୁ, ପୋଷ୍ଟାଲ ବ୍ୟାଙ୍କିଙ୍ଗ ସେବାରୁ ବହୁତ ଅସୁବିଧା ଫେସ୍ କରୁଥିଲେ। ଆମେ ଯାଉଥିଲୁ ଭାୟା ତୁରିଗୋଡ଼ିଆକୁ ଯାଉଥିଲୁ, ନହେଲେ ଖଇରା ଯିବାକୁ ପଡ଼ୁଥିଲା, ବଡ଼ କାମରେ ଆମେ ସୋରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଧନ୍ୟବାଦ ଦେବି ମାନ୍ୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ଆମ ରିକ୍ୱେଷ୍ଟକୁ ସ୍ଥାନୀୟ ପୋଷ୍ଟାଲର ଅଧିକାରୀମାନେ ମଧ୍ୟ ଗ୍ରହଣ କଲେ ଏବଂ ତାକୁ ପଠାଇକି ଆଗକୁ ତାକୁ ସେ ଆମକୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାକୁ ଆପ୍ରୁଭାଲ୍ କରାଇଲେ ଏବଂ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ବଳିଷ୍ଠ ନେତୃତ୍ୱରେ ସେମାନେ ମଧ୍ୟ ଆଗକୁ ବଢ଼େଇକି ସେଇଟା ନିଷ୍ପତ୍ତି ହୋଇକି ଏଠି ପୋଷ୍ଟାଲ ଗଣ୍ଡିବେଟରେ ଆଜି ଖୋଲିଲା। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହା ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ତଳସ୍ତରରେ ଥିବା ଲୋକମାନଙ୍କୁ ସାଧାରଣ ସୁବିଧା, ବ୍ୟାଙ୍କିଙ୍ଗ ସୁବିଧା, ପୋଷ୍ଟାଲ ଗୋଟେ ଦୈନନ୍ଦିନ ଜୀବନରେ ଲୋକମାନଙ୍କର, ମହିଳାମାନଙ୍କର, ବିଦ୍ୟାର୍ଥୀଙ୍କର, ସମସ୍ତଙ୍କର ସହଯୋଗରେ ଆସେ। ଏଇଟା ଗୋଟେ ଜମା କରିଥିବା ବ୍ୟାଙ୍କିଙ୍ଗ ସୁବିଧା। ଦେଖନ୍ତୁ ଏଠି କେତେ ପ୍ରକାର ସୁବିଧା ଏଠି ମିଳିଲେ, ଏଠି ଇନ୍ସୁରାନ୍ସ କରିପାରିବେ, ଏଠି ପାସପୋର୍ଟ ଖୋଲିପାରିବେ, ଫର୍ମ ଏଠି ନେଇକି ଡିପୋଜିଟ୍ କରି ଖୋଲିପାରିବେ ଏବଂ ପଇସା ଡିପୋଜିଟ୍ କରିପାରିବେ, ଯେଉଁଟାକି ମିନି ବ୍ୟାଙ୍କିଙ୍ଗ ସିଷ୍ଟମଟା ଯେଉଁଟା ଥିଲା ଗୋଟେ ଗୃହିଣୀ ପାଇଁ ଯେତେ ବ୍ୟାଙ୍କିଙ୍ଗ ସୁବିଧା, ଏ ପୋଷ୍ଟାଲଠୁ ସୁରକ୍ଷିତ ଜମା କରିବା ଅର୍ଥ ଆଉ କୌଣସି ନାହିଁ। ଏବଂ ଡାକ ସେବା ଏଠି ବହୁତ ବଢ଼ିଆ ଥିଲା। ଆଗରୁ ଆମେ ଏଠି ଅନ୍ୟ 7560-47 କୋର୍ଟରେ ଜାଣୁଥିଲୁ, ଆଜି କିନ୍ତୁ ଧନ୍ୟବାଦ ଦେବି ପୋଷ୍ଟାଲ ଅଧିକାରୀମାନଙ୍କୁ, ଯେ ଆମକୁ 7560-50 କୋର୍ଟରେ ଆମକୁ ଏଠି ଆଗକୁ ପରିଚୟ ଦେବାକୁ ପଡ଼ିବ। ଆମର ଏଠି ସ୍ୱତନ୍ତ୍ର ପରିଚୟ ବଢ଼ାଇଲା, ଏଇ ଅଞ୍ଚଳରେ ବହୁତ ଖୁସି ଅଛି। ଏଇ ପଞ୍ଚାୟତ ଅଫିସରେ ଆଜି ଖୋଲିକି ଆମ ଟ୍ରଷ୍ଟ ତରଫରୁ ବିଭିନ୍ନ ଦାବି କରାଯାଇଥିଲା, ଯାହା ହଉ ଶୁଣିଛନ୍ତି, ଏବଂ ମୁଁ ଏଇ ଜନସାଧାରଣଙ୍କ ତରଫରୁ ପାର୍ବତୀପୁର ହଉ କି ଆମ ଗଣ୍ଡିବେଡ଼ ହଉ କି ଆଖପାଖ ଶାମସଦରପୁର ପଞ୍ଚାୟତ, ନନ୍ଦୁର ପଞ୍ଚାୟତ, ଅଚ୍ୟୁତପୁର ପଞ୍ଚାୟତ, ଆପଣଙ୍କର ଡଗରପଡ଼ା ପଞ୍ଚାୟତ, ଏଇ ପାଖପାଖ ସମସ୍ତ ପଞ୍ଚାୟତର ଅଧିକାରୀମାନଙ୍କୁ, ଲୋକମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଯେ ଆମ ଏ ଅଞ୍ଚଳରେ ପୋଷ୍ଟାଲ ଖୋଲିଥିବାରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିନ୍ତ ଭାବେ ଏଠି ଆମର ଟେଲିକମ୍ୟୁନିକେସନର ବ୍ୟବସ୍ଥା ପାଇଁ ନେଟୱାର୍କ ଇସ୍ୟୁ ଅଛି, ଆମେ ସେ ନେଟୱାର୍କ ଇସ୍ୟୁକୁ ମଧ୍ୟ ଆଗାମୀ ଦିନରେ ପ୍ରାଧାନ୍ୟ ଦେବୁ। ଏଠି କିଛି ରୋଡ଼ର NH ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ, ଆଉ ବାକି ଆନୁଷାଙ୍ଗିକ କ'ଣ ଜନସାଧାରଣଙ୍କର ସୁବିଧା ହୋଇପାରିବ ସେଇ ଅନୁସାରେ ଆମେ ଦାବିକି ଆମେ ଜନ ଔଷଧି କେନ୍ଦ୍ର ହଉ କି ଆପଣଙ୍କର CSC କମନ୍ ସର୍ଭିସ୍ ସେଣ୍ଟର କଥା ହଉ କି ଅନ୍ୟାନ୍ୟ ଲୋକଙ୍କ ଆଧାରିତ, ଲୋକ କେମିତି ନିଜ ଘର ପାଖରେ ରହିକି କେନ୍ଦ୍ରୀୟ ଯୋଜନାକୁ ହାତ ପାହୁଣ୍ଟାରେ ପାଇପାରିବେ ଏବଂ ସେଇଠି ସୁରକ୍ଷିତ ହୋଇକି ରଖିପାରିବେ। ଏଇ ଯେଉଁ ଏସବୁ ଜିନିଷ ଖୋଲିବା କାରଣରୁ ଯେଉଁ ଚିଟ୍ଫଣ୍ଡ ହେଉଥିଲା, ଆପଣଙ୍କର ଯେଉଁ ବିଭିନ୍ନ ଲୁଟା ଜମା କରିକି ଲୁଟିକି ନେଉଥିବା ପ୍ରାଇଭେଟ ସଂସ୍ଥା ଗୁଡ଼ା ଯେଉଁ ଲୁଟିକି ନେଉଥିଲେ, ସେଗୁଡ଼ା ସବୁ ବନ୍ଦ ହେବ, ଲୋକ ନିଜେ ସୁରକ୍ଷିତ ରହିବେ ଏବଂ ସେଥିରୁ ସୁଧ ପାଇକି ମଧ୍ୟ ପଇସା ଡିପୋଜିଟ୍ କରିକି ସୁଧ ପାଇବି ମଧ୍ୟ ପାଇବେ ଏବଂ ସବୁ ପ୍ରକାର ସୁବିଧା ବି ମିଳିବ। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ ଯେ ଏଠି ଆମ ଦାବି ଫଳରେ ଏଠି ଶୁଣିକି ମାନେ ଖୋଲିଲେ। ଦେଖନ୍ତୁ, ଆମେ ଆମର ମକୁଣ୍ଡପୁରା ସ୍ମୃତି କମିଟି ଅଛି, ସେ କମିଟିର ମୁଁ ଆବାହକ, ଆମର ସେକ୍ରେଟେରୀ ଅଛନ୍ତି ଠାକୁର ରଞ୍ଜିତ ଦାସ। ଆମେ ଭୁବନେଶ୍ୱର ଡାକ ବିଭାଗ ମନ୍ତ୍ରୀଙ୍କୁ ବାରମ୍ବାର ଦାବି ଦେଇଥିଲୁ ଏବଂ ଠାକୁର ଯାଇକି ଦିଲ୍ଲୀର ମନ୍ତ୍ରୀଙ୍କୁ ଦେଖା କରିକି, 4ଟା ଖଇରା ବ୍ଲକର, ଗୋଟେ ହେଉଛି ନୟାଖଣ୍ଡି, ଗୋଟେ ଗଣ୍ଡିବେଡ଼, ଗୋଟେ ଗୁଳିଆ, ଆଉ ଗୋଟେ ଖଇରା କଲେଜ ପାଇଁ ମନ୍ତ୍ରୀ 4ଟା ପ୍ରତିଶ୍ରୁତି ଦେଇଛନ୍ତି, ପୂରଣ କରାହୋଇଛି, ଆଉ କେତେ ଗୁଡ଼ିଏ ଦାବି ଅଛି ପୂରଣ କରିବା ପାଇଁ। ଏଇଟା ତ ଆମେ 6 ମାସ ଆଗରୁ ଦେଇଥିଲୁ, ଆଉ ମଝିରେ ବି 2 ମାସ ହେଲା ଦେଖାଦେଖି କରିଥିଲୁ, ଏଇ ଗତ ମାସରୁ 3 ମାସ ହେଲା ସେମାନେ ଆସିକି ସର୍ଭେ କରିକି ଦାବି ପୂରଣ ହୋଇଛି, ଆଉ ବହୁତ ଖୁସି ଲାଗୁଛି। ଆଉ କାହାକୁ ଅଛି କେତେଟା ଦାବି, ଏବଂ କମିଟି ତରଫରୁ ଆମେ ରେଲ ଲାଇନ୍ ପାଇଁ ଲାଗିଛୁ, ଆର ମାସକୁ ଦିଲ୍ଲୀ ଯିମୁ, ସେଇଟା ବି ଆମେ ଚାହୁଁଛୁ ସେ କେମିତି ହେବ ମନ୍ତ୍ରୀ କହିଛନ୍ତି କରିବା ପାଇଁ। ଲୋକମାନେ ସୁବିଧା ଆମର ଗଣ୍ଡିଗଡ଼ ବଜାର, ଆଉ ଆମର କୁରୁଣ୍ଟା ଜିପି, ନନ୍ଦୁର ଜିପି, ଶାମସୁନ୍ଦରପୁର ଜିପି, ଆଉ ଅଚ୍ୟୁତପୁର ଜିପି, ଏ 4ଟା ପଞ୍ଚାୟତର ଲୋକ ଉପକୃତ ହେବେ ଏଠି। ଆଉ ଏଠି ପାସ୍ ବହି ଖୋଲିପାରିବେ, RD ଖୋଲିପାରିବେ, ବ୍ୟାଙ୍କ ଭଳିଆ ସିଷ୍ଟମ, ଆଉ ଆଙ୍କର ଭାୟା ନାହିଁ, ଆମର ଗଣ୍ଡିଗଡ଼ର ଭାୟା ହୋଇଗଲାନ, ପିନ୍କୋଡ଼୍ ମିଳିଯାଇଛି, ତେଣୁ ଲୋକଙ୍କ ପାଇଁ ବହୁତ ସୁବିଧା, ଆମକୁ ଆଉ ଗଣ୍ଡିଗଡ଼ ଯିବାକୁ ପଡ଼ିବନି,
କି ଖଇରା ଯିବାକୁ ପଡ଼ିବନି ଗଣ୍ଡିଗଡ଼ର ସବୁ ଡାଇରେକ୍ଟ ବାଲେଶ୍ୱରରୁ ଗଣ୍ଡିଗଡ଼କୁ ଚିଠି ଆସୁ ଆମର ମକୁଣ୍ଡବାବୁଙ୍କ କମିଟିର ଯେଉଁ ସେକ୍ରେଟେରୀ ଆବାହକୁ ଆମେ ଅଛୁ ଆମେମାନେ ସହଯୋଗ କରି କରୁଛୁ ଏବଂ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଆମ ଦାବି ପୂରଣ କରୁଛନ୍ତି ଆଉ ସୁପରିଟେଣ୍ଡେଣ୍ଟ ମଧ୍ୟ ସାହାଯ୍ୟ କରୁଛନ୍ତି ଆମର ପୋଷ୍ଟାଲ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ଜୟନ୍ତ କୁମାର ଦାସ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଲେଖା ଦେଇକି ଆମ ଲେଖାକୁ ସେ ଭୁବନେଶ୍ୱର ଆମର ଯେଉଁ GPO ହେଡ଼ପୋଷ୍ଟ ଅଫିସ୍ ଅଛି ତାଙ୍କୁ ଲେଖା ଦେଇକି ସର୍ଭେ କରିକି ସେଠୁ ସାଙ୍କ୍ସନ୍ ହେଇକି ଆସିକି ଖୋଲା ହେଇଛି ଆଉ ନିଶ୍ଚିତ ଭାବରେ ବହୁତ ଖୁସି ବ୍ୟକ୍ତ କରୁଛୁ ଏବଂ ଯାହା ହଉ ଆମ ଗଣ୍ଡିପେଡ଼ରେ ଏଭଳି ଏକ ଉନ୍ନତ ଧରଣର ପୋଷ୍ଟ ଅଫିସ୍ ଖୋଲିପାରିଲା ଏବଂ ସବୁଠୁ ବଡ଼ କଥା ଦୀର୍ଘ ଦିନ ଧରି ଆମର ଯେଉଁ ପିନ୍କୋଡ଼୍ ନମ୍ବର ଥିଲା 75047 ତାହା ଆଜି ପରିବର୍ତ୍ତନ ହୋଇ 75050 ହୋଇପାରିଛି ଯାହାକି ଆମର ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି ହେଇଛି ଆମ ପୋଷ୍ଟାଲର ଏବଂ ପୋଷ୍ଟାଲର କେନ୍ଦ୍ର ସରକାରଙ୍କର ଯେଉଁ ପୋଷ୍ଟାଲ ଯେତେବେଳେ ତଳକୁ ତଳ ଯାଉଥିଲା ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ସେ ଏଇ ପୋଷ୍ଟାଲଟିକୁ ବହୁତ ଉପରକୁ ଉଠାଇଛନ୍ତି ଆଉ ବର୍ତ୍ତମାନ ପୋଷ୍ଟାଲରେ ଯେଉଁ ପ୍ରକାରର ସବୁ ସୁବିଧା ସୁଯୋଗ ଉପଲବ୍ଧ ହେବା କଥା ତାହା ମଧ୍ୟ ଏଇ ଗଣ୍ଡିପେଡ଼ ବ୍ରାଞ୍ଚରେ ଉପଲବ୍ଧ ହେବ ବର୍ତ୍ତମାନ ଏଠି ପାଖାପାଖି 3-4 ପଞ୍ଚାୟତର ଲୋକମାନେ ଉପକୃତ 25-30 ହଜାର ଲୋକ ହେବେ ଯାହାକି ଏଠି ଆପଣଙ୍କର ଯଦି ଫି ଡିପୋଜିଟ୍ କି RD FD କରିବାକୁ ଲୋକ ତୁଡ଼ିଗଡ଼ିଆ ଯାଉଥିଲେ ବର୍ତ୍ତମାନ ସେହି ସୁବିଧା ଗଣ୍ଡିପେଡ଼ରେ ହେଇପାରିବ ପାସପୋର୍ଟ ଆପ୍ଲାଏ ପାଇଁ ପାସପୋର୍ଟ ଆପ୍ଲାଏ ଫର୍ମ ମଧ୍ୟ ଏଠି ଆଭେଲେବୁଲ୍ ହୋଇପାରିବ ତ ଯାହା କିଛି ସବୁ ଗୋଟେ ପୋଷ୍ଟ ଅଫିସରେ ସୁବିଧା ମିଳୁଥିଲା ସମସ୍ତ ପ୍ରକାରର ସୁବିଧା ଏଠି ମିଳିବ ଏବଂ ଆଗାମୀ ଦିନରେ ମଧ୍ୟ ରେଲୱେ ଟିକେଟ୍ ଏହି ପୋଷ୍ଟ ଅଫିସରେ ଉପଲବ୍ଧ ହେବା ନେଇ ଯୋଜନା ପ୍ରସ୍ତୁତ ଚାଲିଛି ସୁବିଧା ସୁଯୋଗ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ସାଧାରଣ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ ଆମେ ବହୁତ ଖୁସି ଅଛୁ ଆଉ ସବୁ ପ୍ରକାର ଏଠାରେ ସୁବିଧା ମିଳିପାରିବ ଯେହେତୁ ତୁରୁଡ଼ିଆ ଏଠୁ 8 କିଲୋମିଟର ଦୂର ଥିଲା ତୁରୁଡ଼ିବାକୁ ଯିବାକୁ ପଡ଼ୁଥିଲା ଏଠି ଆମ ପାଖରେ ଆମ ପଞ୍ଚାୟତ ନିକଟରେ ହେବାକୁ ମୋତେ ଆମେ ବହୁତ ଖୁସି ଅଛୁ ଏଠାରେ ଜମା କରିପାରିବେ ଏବଂ ଫିକ୍ସଡ RD ଡିପୋଜିଟ୍ କରିପାରିବେ ଏବଂ ସ୍ପିଡ଼ ପୋଷ୍ଟ ହୋଇପାରିବ ମନି ଅର୍ଡ଼ର ଆଉ ଡାକ ମାଧ୍ୟମରେ ମୂଲ୍ୟ ଦେୟ କରିପାରିବେ ବୀମାକୃତ କରିପାରିବେ ରେଜିଷ୍ଟ୍ରି ଚିଠି ବୁକ୍ କରିପାରିବେ ତ୍ୱରିତ ଡାକ ସାମଗ୍ରୀ ବୁକ୍ କରିପାରିବେ